भाई फोटो शूट करिया को मस्त जगह देख ଏବେ ଆମେ ମା ସିଦ୍ଧଭୈରବୀ ଟେମ୍ପଲ୍ ପଳା ଆସିଛୁ। ଏବେ ଚାଲନ୍ତୁ 108ଟି ମନ୍ଦିର ଦର୍ଶନ କରିବା। ଏଠି ମା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ। ଟାଇପ୍ର ପ୍ରସେରା ସବୁ ପଡ଼ିଛି। ରାଧେ ରାଧେ, ମୁଁ ହେଲେ ମୁଁ ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି ପୁଣି ଥରେ। ତ ଆଜିର ବ୍ଲଗ୍ରେ ଆମେ ଯିବା ମା ସିଦ୍ଧଭୈରବୀ ଟେମ୍ପଲ୍ ଦର୍ଶନ କରିବାକୁ। ତ ଏବେ ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁରଠୁ ପ୍ରାୟ 25 କିଲୋମିଟର ଦୂରରେ। ସିଦ୍ଧଭୈରବୀ ଘରଟା ଦେଖିପାରୁଛି NH ପାଖରେ ଅଛି ଏଇଠି। ଏଇଠୁ ଆମକୁ ଯିବାକୁ ହେଲେ ପ୍ରାୟ 4.5 କିଲୋମିଟର ଲାଗିବ। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ମନ୍ଦିରକୁ। ଦେଖିପାରୁଛେ ଆମ ସହିତ ଗିଡ଼ା ଭାଇ, କୃଷ୍ଣା ଭାଇ ଆଉ ସାଗର ଭାଇ ବି ଅଛି। ହାଇ କରିଦେ। ଚାଲନ୍ତୁ ଏବେ ଯିବା ମାଆଙ୍କୁ ଦର୍ଶନ କରିବା ଆଉ ଯାଇକି ଏବେ ଆମେ ମା ସିଦ୍ଧଭୈରବୀ ଟେମ୍ପଲ୍ ପଳା ଆସିଛୁ। ଆଉ ଏବେ ଦେଖିପାରୁଛେ ଏଇଟା ବାହାରର ପୁରା ଭ୍ୟୁ ଦେଖିପାରୁଛେ। ଏବେ ଭିତରକୁ ଯିବା ଗେଟ୍ ଏକାନା ରାସ୍ତା ଅଛି ଏ ସାଇଡ଼୍ରେ। ତ ଚାଲନ୍ତୁ ଏବେ ଯିବା ମାଆଙ୍କ ପୁରା ଟେମ୍ପଲ୍ ଭିତରକୁ ଯିବା। ଚାଲନ୍ତୁ ଦୀପାଞ୍ଜର ନା ସେଇଠି ଗଲେ ଦେଖିବା ଆଗରେ ସେ ଆଗରେ ପାଗ ବି ମସ୍ତ ଅଛି ଆଉ ଭ୍ୟୁ ବି ଦେଖିପାରୁଛେ ପୁରା एकदम माने मेघ पाग होती ना, मैंने बुलिया भी मस्त लगे, बहुत बढ़िया लगे बुलिया टाइप प्रसरा सब पड़ी सब किसी सामग्री गहली देखिए किसी ना भितर को जावा भितर गले देखिए ଏବେ ଚାଲନ୍ତୁ 108ଟି ମନ୍ଦିର ଦର୍ଶନ କରିବା। ଦେଖି ପ୍ରଥମେ ଦୁର୍ଗା ମାଧବ, ଗଣପତି, ବିଘ୍ନେଶ୍ୱର, ଅନନ୍ତ ନାରାୟଣ ପ୍ରଭୁ ଏବଂ ଏଠି ଅଛନ୍ତି ମହାରୁଦ୍ର ମହାଦେବଙ୍କ ଗୋଟେ ରୁଦ୍ର ରୂପ। ଏଠି ଅଛନ୍ତି ମା ଅମ୍ବିକା, ଜୟ ମା ଅମ୍ବିକା। ଏଠି ମା ଭାସ୍କର ପ୍ରଭୁ, ଏଠି ଚନ୍ଦ୍ର, ଏଠି ମଙ୍ଗଳ, ଏଠି ବୁଦ୍ଧ, ଏଠି ବୃହସ୍ପତି, ଏଠି ଶୁକ୍ର, ଆଉ ଏଠି ଦେଖିପାରୁଛୁ ଶନିଦେବଙ୍କ ଜୟ ଶନି।
ପକ୍ଷୀ ଭାବରେ ଦେଖିପାରୁଛୁ। ଏଠି ଅଛି ରାହୁ ଭାବରେ ଭଗବାନଙ୍କର ବହୁତ ସୁନ୍ଦର ରୂପ ଏଠି ଅଛନ୍ତି, 108ଟି ରୂପ। ଏଠି ହେଉଛି କେତୁ ଦେଖିପାରୁଛି। ଏଠି ବହୁତ ଭଲ ଭାବରେ ଭଗବାନଙ୍କ ଉପରେ ଫୁଲ ଏବଂ ଦେଖିପାରୁଛି ଏଠି ମହାମୃତ୍ୟୁଞ୍ଜୟ ରୂପ ମହାକାଳୀ ଜୟ ମା। ଏଠି ଦେଖିପାରୁଥିବେ ତାରା, ତା ସହିତ ଏଠି ଷୋଡ଼ଶୀ ଦେବୀ ମା, ଏଠି ଭୁବନେଶ୍ୱରୀ ଦେବୀ, ଏଠି ବିମଳା ମା ବିମଳା, ଏଠି ଛନ୍ନମସ୍ତା ମାତା ଦେଖିପାରୁଛି। ଏବଂ ଏଠି ଧୂମାବତୀ ମାତା, ଧୂମାବତୀଙ୍କ ଏଠି ଅଛନ୍ତି ମା ବଗଳା ଦେବୀ, ଏଠି ମା ମାତଙ୍ଗୀ, ଏଠି ମା କମଳା, ଏଠି ଦେଖିପାରୁଛି ନଟରାଜଙ୍କ ପୋଖରୀ ଭାବ ରୂପ, ନଟରାଜଙ୍କର ନଟରାଜ ରୂପ। ଏବଂ ଏଠି ବାବା ବାଲେଶ୍ୱର, ଏଠି ହେଉଛି ମାର୍କଣ୍ଡେଶ୍ୱର ପ୍ରଭୁ, ଜୟ ବାବା ମାର୍କଣ୍ଡେଶ୍ୱର। ଏଠି ଅଛନ୍ତି ମା ବାବା ଲିଙ୍ଗରାଜ ଦେଖିପାରୁଥିବେ। ଏରୁ ବିରୁପାକ୍ଷ, ବାବା ବିରୁପାକ୍ଷଙ୍କ ଗୋଟେ ରୂପ। ଏଠି ଶୈବାଳନାଥ ବାବାଙ୍କର ଆଉ ଗୋଟେ ରୂପ। ଏବଂ ଏଠି ପଶୁପତିନାଥ ମହାଦେବଙ୍କ ଆଉ ଗୋଟେ ରୂପ। ଏଠି ଲୋକନାଥ, ବାବା ଲୋକନାଥଙ୍କ ଆଉ ଗୋଟେ ରୂପ ଦେଖିପାରୁଥିବେ। ଏଠି ମହା ସରସ୍ୱତୀ ଦେବୀ ମାତାଙ୍କ ପ୍ରଶ୍ନ, ଏଠି ମାତା ଗାୟତ୍ରୀ ଦେବୀଙ୍କ ଦେଖିପାରୁଥିବେ। ଏବଂ ଏଠି ମାତା ସାବିତ୍ରୀ ଦେବୀ ମା, ଏଠି ଷଷ୍ଠୀ ଦେବୀ, ଏଠି ମାତା ଶୀତଳା ଦେବୀ ଏବଂ ଏଠି ମାତା ମଙ୍ଗଳା ଦେବୀ, ଏଠି ମା ନାକ୍ଷୀ, ଏଠି ମାତା ପଦ୍ମିନୀ ଦେବୀ ଏବଂ ଏଠି ଦେଖିପାରୁଥିବେ କାମାକ୍ଷୀ ଦେବୀ। ତା ସହିତ ଏଠି ଆମ ବାବାଙ୍କର ଆଉ ଗୋଟେ ରୂପ ସୋମନାଥ। ଏଠି ମାଲିକାର୍ଜୁନ ବାବାଙ୍କର ଆଉ ଗୋଟେ ରୂପ। ଏଠି ବାବାଙ୍କର ଆଉ ଗୋଟେ ରୂପ ଅମରେଶ୍ୱର। ଏଠି ବାବାଙ୍କର ଆଉ ଗୋଟେ ରୂପ ମହାକାଳେଶ୍ୱର ରୂପ ଦେଖିପାରୁଥିବେ। ଏବଂ ଏଠି ବୈଦ୍ୟନାଥ ରୂପ ବାବାଙ୍କର। ଏବଂ ଆଉ ଗୋଟେ ରୂପ ଏଠି ଭୀମଶଙ୍କର ବାବାଙ୍କର। ଏବଂ ଏଠି ଆଉ ଗୋଟେ ରାମେଶ୍ୱର ଦେଖିପାରୁଥିବେ। ପ୍ରଭୁଙ୍କ ସବୁ କିଛି ରୂପ ଏଠି ଅଛନ୍ତି। ହନୁମାନ ଏବଂ ମହାଦେବ। ଏଠି ବାବାଙ୍କର ଶିବଲିଙ୍ଗ ବି ଅଛନ୍ତି। ଏଠି ଅଛନ୍ତି ବାବାଙ୍କର ଆଉ ଗୋଟେ ରୂପ ନାଗନାଥ। ଏଠି ଆଉ ଗୋଟେ ବାବାଙ୍କର ରୂପ ବିଶ୍ୱନାଥ। ଏଠି ବାବାଙ୍କର ଆଉ ଗୋଟେ ରୂପ ତ୍ରୟମ୍ବକ, ଜୟ ଶିବ ଶମ୍ଭୁ। ଏବଂ ଏଠି ଆଉ ଗୋଟେ ଦେଖିପାରୁଥିବେ ଯେଉଁଟା ଆମ ଚାରିନାଥ କେଦାରନାଥ। ଏବଂ ଏଠି ଆଉ ଗୋଟେ ଦେଖିପାରୁଥିବେ ଶଶିଭୂଷଣ ବାବାଙ୍କର ଆଉ ଗୋଟେ ରୂପ। ଏବଂ ଏଠି କୁମାର ସ୍ୱାମୀ, ଭଗବାନ କୁମାର ସ୍ୱାମୀ। ଏବଂ
ଏଠି ଦେବରାଜ ଇନ୍ଦ୍ର ଭଗବାନ ଦେବରାଜ ଇନ୍ଦ୍ର ଏଠି ବିରାଜମାନ ହେଇଛନ୍ତି। ଦେଖିପାରୁଥିବେ ତାଙ୍କର ଏହି ମନ୍ଦିର। ଏବଂ ଏଇଠି ଅଛନ୍ତି ବୈଷ୍ଣର ଏବଂ ଏଇଠି ଧର୍ମରାଜ ଯମଦେବ ଯେ ଏବଂ ଏଇଠି ଅଛନ୍ତି ନୈଋତ ଭଗବାନ ନୈଋତ ଏବଂ ଏଠି ଅଛନ୍ତି ଭଗବାନ ବରୁଣ ଦେବ ଏବଂ ଏଇଠି ଅଛନ୍ତି ବାୟୁଦେବ ଏବଂ ଏଠି ଅଛନ୍ତି ଭଗବାନ କୁବେର। ଏଠି ଅଛନ୍ତି ଈଶାନୀ ଭଗବାନ ମହାଦେବଙ୍କ ଆଉ ଗୋଟେ ରୂପ ଏଠି ଦେଖିପାରେ। ଏଠି ଅଛି ସୃଷ୍ଟିକର୍ତ୍ତା ଯିଏକି ଆମ ବ୍ରହ୍ମଦେବ। ଏଠି ଅଛନ୍ତି ଅନନ୍ତ ଭଗବାନ ଶ୍ରୀହରି ନାରାୟଣ ଜୟ ଶ୍ରୀହରି। ଏଠି ଅଛନ୍ତି ଆୟାତ ବା ସ୍ୱାମୀ ଜୟ ଶ୍ରୀନାରାୟଣଙ୍କ ରୂପ ଗୋଟେ। ଏଠି ଅଛନ୍ତି ମାତା ସନ୍ତୋଷୀ। ଏଠି ଅଛନ୍ତି ବିଶ୍ୱକର୍ମା ପ୍ରଭୁ ବିଶ୍ୱକର୍ମା ଏଠି ଅଛନ୍ତି। ଏଠି ଦେଖିପାରୁଥିବେ ବିରାଟ ପ୍ରଭୁ ନାରାୟଣଙ୍କର ବିରାଟ ରୂପ। ଏଠି ଦେଖିପାରୁଥିବେ ପଦ୍ମାବତୀ ମାତା ପଦ୍ମାବତୀଙ୍କ ରୂପ। ଏଠି ଅଛି ବାଲାଜୀ ଭଗବାନଙ୍କ ବାଲାଜୀ ରୂପ ଦେଖିପାରିବେ। ଏଠି ଅଛନ୍ତି ଭଗବାନ ରଙ୍ଗନାଥ ଭଗବାନ ବିଷ୍ଣୁଙ୍କ ରଙ୍ଗନାଥ ଗୋଟେ ରୂପ ଏଠି ଦେଖିପାରିବେ। ଏଠି ଅଛି ଦ୍ୱାରିକାନାଥ ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ଦେଖିପାରିବେ। ଦ୍ୱାରିକାନାଥ ଯିଏ ଦ୍ୱାରିକାର ରାଜା ଶ୍ରୀକୃଷ୍ଣ। ସାକ୍ଷୀ ଗୋପୀନାଥ ଦେଖିପାରୁଥିବେ। ଏଠି ଅଛନ୍ତି ଅନ୍ନପୂର୍ଣ୍ଣା ମାତା। ରାଧା ମାଧବ ଯିଏକି ରାଧାକୃଷ୍ଣ ଜୟ ଶ୍ରୀ ରାଧେ। ଏଠି ଅଛନ୍ତି ବଦ୍ରୀ ନାରାୟଣ। ଏଠି ଅଛନ୍ତି ବେଣୁ ମାଧବ ଯିଏକି ଆମ କୃଷ୍ଣ ଦେବତା। ଏଠି ଅଛନ୍ତି ଲକ୍ଷ୍ମୀ ନୃସିଂହ ଭଗବାନ ଲକ୍ଷ୍ମୀ ଏବଂ ମାତା ଲକ୍ଷ୍ମୀ। ଏଠି ଅଛନ୍ତି ଗୌରୀ ବରଧାରୀ ଯିଏକି ଆମ ଶ୍ରୀକୃଷ୍ଣଙ୍କର ଗିରିବାରଧାରୀ। ଏଠି ଅଛନ୍ତି ସତ୍ୟନାରାୟଣ ଭଗବାନ। ଏଠି ଅଛନ୍ତି ଶ୍ରୀହର ଅର୍ଜୁନ ଓ ଏଠି ଅଛନ୍ତି ରାମନାଥ ଭଗବାନ ନାରାୟଣଙ୍କ ରାମନାଥ ରୂପ। ଏଠି ଅଛନ୍ତି ମାତା ଲକ୍ଷ୍ମୀ ଏବଂ ନାରାୟଣ ଜୟ ମାତା ଲକ୍ଷ୍ମୀ ନାରାୟଣ। ଏଠି ଅଛନ୍ତି ସାଥୀ ଗୋପୀନାଥ ଯିଏକି କୃଷ୍ଣ ଭଗବାନଙ୍କ ବାଲ୍ୟ ରୂପ। ଏଠି ଦେଖିପାରୁଥିବେ ଦୁଗ୍ଧଚେରା ଗୋପୀନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଗ୍ଧଚେରା ଗୋପୀନାଥ ରୂପ ଦେଖିପାରୁଥିବେ। ଏଠି ଅଛନ୍ତି ଷଡ଼ଭୁଜ ଚୈତନ୍ୟ ଠାକୁର। ଏଠି ଅଛନ୍ତି ଭଗବାନ ତ୍ରିନାଥ ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଠି ଅଛନ୍ତି ସଙ୍କଟ ମୋଚନ ବୀର ହନୁମାନ ଏଠି ଅଛନ୍ତି ଏବଂ ଏଠି ଅଛନ୍ତି ରଘୁନାଥ ଦେବ ପ୍ରଭୁ। ଏଠି ଅଛନ୍ତି ମତ୍ସ୍ୟ ଭଗବାନ ନାରାୟଣଙ୍କ ସ୍ୱରୂପ। ଏଠି ଅଛନ୍ତି ଭଗବାନ ନାରାୟଣଙ୍କ କଚ୍ଛପ ରୂପ ଏବଂ ତା ସହିତ ଏଠି ଅଛନ୍ତି ବରାହ ରୂପ ଭଗବାନ ନାରାୟଣଙ୍କ। ଏଠି ଅଛନ୍ତି ପ୍ରଭୁ ନୃସିଂହ ଦେବତା। ଏଠି ଅଛନ୍ତି ଭଗବାନ ନାରାୟଣଙ୍କ ବାମନ ରୂପ ବିଷ୍ଣୁଙ୍କ ପରଶୁରାମ ଅବତାର ଦେଖିପାରିବେ। ଏଠି ରାମ ଅବତାର ପ୍ରଭୁ ଶ୍ରୀରାମ ଜୟ ଶ୍ରୀରାମ। ଏଠି ଅଛନ୍ତି ପ୍ରଭୁ ବଳରାମ ଦେବ।
ଅଛନ୍ତି ବୌଦ୍ଧ ଦେବୀ, ଏଠି ଅଛନ୍ତି କଳ୍କୀ ଅବତାର, ଯେ ଆମ କଳିଯୁଗର କଳ୍କୀ ଅବତାର। ଏଠି ଅଛନ୍ତି ଯଜ୍ଞନାରାୟଣ। ତା ପାଖରେ ଦେଖିପାରୁଥିବେ କେଉଁ ପ୍ରକାର ଭ୍ୟୁ ଅଛି, ବହୁତ ପୁରା ନ୍ୟାଚୁରାଲ ଭ୍ୟୁ ଏବେ ଅଛି ଦେଖିପାରୁଥିବେ। ଆଉ ଏଠି ଏବେ ନାମ ବି ଚାଲିଛି। ଏଠି କାହାର ଭୋଜି ଅଛି ନା ଭୋଗ ମିଳିବ? ଏଇଠି ଭୋଗ ମିଳିବ ପାଖରେ। ଭୋଗ ମିଳେ ତା ଚାଲ ଦେଖିପାରୁଥିବେ କେଉଁ ପ୍ରକାର ଭ୍ୟୁ ଅଛି। ଆଉ ମେଘ ପାଗ ଦେଇଛି ନା, ଚାଲ ପାର୍କ ଟିକେ ବୁଲିବା। ଦେଖ କିନ୍ ଭ୍ୟୁ ଦେଖ, ପୁରା ନେକ୍ସଟ ଲେଭେଲ୍ ଭ୍ୟୁ ଅଛି। କାହିଁକି ନା ଏବେ ଟିକେ ବର୍ଷା ଦିନ ଚାଲିଛି ନା, ବହୁତ ବହୁତ ସୁନ୍ଦର ଭ୍ୟୁ ଏବେ ଅଛି। ଏଠି ଆସନ୍ତୁ ଆଉ ବୁଲିକି ଯିବେ ନା, ବହୁତ ମଜା ଲାଗିବ। ଦେଖ ଭାଇ ଫଟୋ ସୁଟ୍ କରିବାକୁ ମସ୍ତ ଜାଗା ଦେଖ। ଏଇ ଜାଗାରେ ଫଟୋ ସୁଟ୍ ଏଣ୍ଡ ଭିଡ଼ିଓ ରିଲ୍ସ ବି କରିବ ନା, ବହୁତ ବଢ଼ିଆ ଦେଖିବ। ପୁରା ଫୁଲର ବଗିଚା ଏଇଠି ଦେଖନ୍ତୁ, ପୁରା ଫୁଲର ବଗିଚା। ଭାଇ କି ଭ୍ୟୁ ଦେଖି ପୁରା ଆଉ ପାଗ ବି ପୁରା ମେଘୁଆ ଦେଇଛି ନା। ଚାଲ ଏବେ ପୁରା ଦର୍ଶନ ସରିଲା ଆଉ ପାର୍କ ବି ବୁଲାବୁଲି ସରିଲା। ତ ଚାଲ ଏବେ ଯିବା। ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା, ତା ସହିତ 108 ଟେମ୍ପଲ୍ ବି ଦର୍ଶନ ସରିଲା ଏବଂ ଯେଉଁ ପାର୍କ ଥିଲାନି ଏ ପଛପଟେ ସେ ବି ବୁଲିଲୁ ଆଉ ଫଟୋ ପୁରା ସୁଟ୍ କଲୁ ଏବଂ ବହୁତ ମଜା ଲାଗିଲା ବୁଲିକି। ଚାଲନ୍ତୁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଲାଇକ୍ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ତା ମାଧ୍ୟମରେ ମୋର ନୂଆ ନୂଆ ଅପଡ଼େଟ୍ ଆଉ ନୂଆ ନୂଆ ବ୍ଲଗ୍ ବି ଦେଖିପାରୁଥିବେ। ତ ରହୁଛି ଆଜି ପାଇଁ ଏଠି। ଜୟ ମା ଭୈରବୀ।